ତାପମାତ୍ରା। ଶୀତ ଗାଏବ, ଶରତରେ ବି ଟାଇ ଟାଇ ଖରା। ପ୍ରଦୂଷିତ ହେଉଛି ପରିବେଶ, ପ୍ରଭାବ ପଡୁଛି ମାନବ ସମାଜ ଉପରେ। ଋତୁଚକ୍ରରେ ପରିବର୍ତ୍ତନ ଘଟି ଖରାଦିନେ ବନ୍ୟା ବାତ୍ୟା, ଶୀତଦିନେ ବର୍ଷାର ବାତାବରଣ ସୃଷ୍ଟି ହେଉଛି। ଶୀତର ପ୍ରଭାବ ଦିନକୁ ଦିନ କମିବା ସହ ଶୀତ ବଦଳରେ ଖରାର ପରିମାଣ ଅଧିକ ହେଉଛି। ଏହାର ପ୍ରମୁଖ କାରଣ ହେଉଛି ପ୍ରଦୂଷଣ। ତେବେ ଏହାକୁ ରୋକିବା ପାଇଁ ଏବେଠାରୁ ଚିନ୍ତା ନକଲେ ମାନବ ସମାଜ ଭୟଙ୍କର ସ୍ଥିତିର ସାମ୍ନା କରିବ ବୋଲି ଚେତାବନୀ ଦେଇଛନ୍ତି ପରିବେଶବିତ୍। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯୋଗୁଁ, ତାପମାତ୍ରା ବୃଦ୍ଧି ଯୋଗୁଁ ସମୁଦ୍ରରୁ ଅଧିକ ବାଷ୍ପୀକରଣ ମଧ୍ୟ ହେଉଛି ଏବଂ ଆର ପ୍ରଭାବ ସିଧାସଳଖ ସ୍ଥଳଭାଗ ଅଞ୍ଚଳରେ ପଡ଼ୁଛି, ଯେଉଁଥିପାଇଁ କି ଆମେ ଅନୁଭବ କରୁଛେ ଆସ୍ତେ ଆସ୍ତେ ତାପମାତ୍ରା ବୃଦ୍ଧି ପାଉଛି। ଶୀତର ଯେତିକି ଲମ୍ବା ସମୟ ରହିବା କଥା, ଶୀତ ହ୍ରାସ ପାଇ ଯାଉଛି। ସେଥିପାଇଁ ସତର୍କ ରହିବା ଦରକାର ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ଯେଉଁ ମୁଖ୍ୟ କାରଣ ରହିଛି, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବା ସବୁଜ ଗୃହ ବାଷ୍ପର ଅଧିକ ନିର୍ଗମନ ବିଭିନ୍ନ ଉତ୍ସରୁ ହେଉଛି, ବିଶେଷ ଭାବରେ କୋଇଲା, ପେଟ୍ରୋଲିୟମ୍, ପ୍ରାକୃତିକ ବାଷ୍ପ, ଯେଉଁ ଜୀବାଶ୍ମ ଇନ୍ଧନ, ତା'ର ଅତ୍ୟଧିକ ବ୍ୟବହାରରୁ ଏ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ବିଶ୍ୱସ୍ତରରେ ତା'ର ହ୍ରାସ ପାଇଁ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ବାୟୁମଣ୍ଡଳରେ ବହୁଳ ମାତ୍ରାରେ ଜଳୀୟ ବାଷ୍ପ ଥିବା ଯୋଗୁଁ ଗରମ ଗୁଳିଗୁଳି ଅନୁଭୂତ ହେଉଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ପରେ ରାଜ୍ୟକୁ ଉତ୍ତର ପୂର୍ବ ମୌସୁମୀ ବାୟୁ ପ୍ରଭାବ ବଢ଼ିଥାଏ, ହେଲେ ସେଥିରେ ବ୍ୟତିକ୍ରମ ଦେଖାଦେଇଛି। ତେବେ ବାୟୁମଣ୍ଡଳର ତଳଭାଗରେ ଜଳୀୟ ବାଷ୍ପର ପ୍ରଭାବ ତଥା ମେଘମୁକ୍ତ ଆକାଶ ତାପମାତ୍ରା ବଢ଼ାଉଛି। 17 ତାରିଖ ପରେ ଶୀତର ସମ୍ଭାବନା ଥିବାବେଳେ ପୁନର୍ବାର ଏହା କମିଯିବ ବୋଲି କହିଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ଶରତ ସାହୁ। ସେପରି ଆଗାମୀ 5 ଦିନ ମଧ୍ୟରେ ଦୈନିକ ତାପମାତ୍ରା କିଛି କିଛି ସ୍ଥାନରେ 2-3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଜିର ସର୍ବାଧିକ ତାପମାତ୍ରା ଭାବେ ରାଜଧାନୀ ଭୁବନେଶ୍ୱରରେ 35 ଡିଗ୍ରୀ ରେକର୍ଡ କରାଯାଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଯାହାଫଳରେ କି ଆପଣଙ୍କୁ ତଳ ଭାଗରେ ରହିବା ଫଳରେ ଯଦି କୌଣସି ସିଷ୍ଟମ ନାହିଁ ସେ ଜଳବାଷ୍ପ ବାୟୁମଣ୍ଡଳ ଉପରକୁ ଯାଇଥାଏ। ଆଉ ତା ଛଡ଼ା ଏବେ ଯେଉଁ ଦେଖାଯାଇଛି ଆପଣଙ୍କର ମନସୁନ ଉଡ୍ରାଣ ପିରିୟଡ୍ ଆସିଗଲାଣି, କିନ୍ତୁ ୱିଣ୍ଡର ଡାଇରେକ୍ସନ ଚେଞ୍ଜ ହେଉନି। ୱିଣ୍ଡର ଡାଇରେକ୍ସନ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଉତ୍ତର ପୂର୍ବରୁ ରହିବା କଥା, ଏବେ ବି ପଶ୍ଚିମ ଦିଗରୁ ରହୁଛି ୱିଣ୍ଡର, ଯାହାଫଳରେ କି ଆପଣଙ୍କର ଟେମ୍ପରେଚର କମୁନି। ପଶ୍ଚିମ ଦିଗରୁ ଯେଉଁ ରହୁଛି ଆମ ସେଣ୍ଟ୍ରାଲ ଇଣ୍ଡିଆ ହେଲା, ସେଠି ବି ଏତେ ମାତ୍ରାରେ ଥଣ୍ଡାର ପ୍ରଭାବ ନାହିଁ। ସେଠି ବି ଥଣ୍ଡା ଥାଆନ୍ତା, ସେଠି କୁଲିଂ ଏୟାର ଆସନ୍ତା, ଆପଣଙ୍କ ଟେମ୍ପରେଚରକୁ କମେଇ ଦିଅନ୍ତା କିଛି, ସେଟା ସପୋର୍ଟ କରୁନି। କିନ୍ତୁ ଆଶା କରାଯାଉଛି ୱିଣ୍ଡର ଡାଇରେକ୍ସନ ବା ପାଟର୍ନ ତ ଗ୍ରାଜୁଆଲି ଚେଞ୍ଜ ହେବ। 17 ତାରିଖ 18 ତାରିଖରୁ ଟେମ୍ପରେଚର ମାତ୍ରା କମିବା ଆରମ୍ଭ କରିବ। ଅଗଲା 5 ଦିନ ମେ ମୋଷ୍ଟଲି ସଭି ଜାଗା ମେ ଡ୍ରାଇ ୱେଦର ରହିବା କା ଚାନ୍ସେସ୍ ହେ ଆଜ 12 ତାରିଖ ସେ 16 ତାରିଖ ତକ। ଆର୍ ମ୍ୟାକ୍ସିମମ୍ ଟେମ୍ପରେଚର ବା ଡେ ଟେମ୍ପରେଚର ଅଭି ବା ମିନିମମ୍ ଟେମ୍ପରେଚର ଭି ଜ୍ୟାଦା ସିଗ୍ନିଫିକାଣ୍ଟ ଚେଞ୍ଜେସ୍ ହେବା କା ଚାନ୍ସେସ୍ ନହିଁ ହେ। ଅଗଲା 4-5 ଦିନ ମେ ମ୍ୟାକ୍ସିମମ୍ ଟେମ୍ପରେଚର କୁଛ କୁଛ ସ୍ଥାନ ପର ସ୍ୱାଭାବିକ ସେ 2-3 ଡିଗ୍ରୀ ତକ ଜ୍ୟାଦା ରହିବା କା ଚାନ୍ସେସ୍ ହେ। ପରିବେଶ ସନ୍ତୁଳନ ରକ୍ଷା ପ୍ରଥମ ଲକ୍ଷ୍ୟ ହେବା ଆବଶ୍ୟକ, ନଚେତ ଗ୍ରୀଷ୍ମରେ ପ୍ରଚଣ୍ଡ ତାତି ସହ ଶୀତ ଋତୁରେ ବି ମିଳିବନି ନିସ୍ତାର। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।